ସରପଞ୍ଚ ଯେଉଁ ପ୍ରାର୍ଥୀ ଏ ଯେଉଁ ଗତଥର ତ ନୁହେଁ, ଏଇ ଇଲେକ୍ସନ୍ ସରିଲା ପରେ ଯେତେବେଳେ ଆମର ବିଡ଼ିଓ ସାର୍ଙ୍କୁ ସେଇ ସମାଜବାଲା ନା କ'ଣ କହିଥିଲେ ନା କ'ଣ, ଆଉ ସବିତା ନାୟକ ଜିତି ସେ କବିତା, ହଁ ହଁ କବିତା, ତେଣୁ ପେପର୍ରେ ଛାପି ଦେଇଛି। ତାପରେ ଆମେ ସମସ୍ତେ ଦେଖିଦେଲୁ ନା କବିତା ନାୟକ ଜିତି। ଯେତେବେଳେ ଆମେ ବିଡ଼ିଓ ସାର୍ଙ୍କୁ ଆସିକି ପଚାରୁଛୁ ଏଇଭଳିଆ ଯେ ସାର୍ ଆପଣ କ'ଣ ରିପୋର୍ଟ ଦେଇଥିଲେ ନା କ'ଣ, ସେ ରିପୋର୍ଟର୍କୁ କହିଲା ନା ଆମେ ଦେଇନୁ, ସେ ରିପୋର୍ଟର୍ କହୁଛି ନା ବିଡ଼ିଓ ସାର୍ ଦେଇଥିଲେ, ତେବେ କାହା କଥା ଆମେ ମାନିବୁ? ହଁ, ଆମେ ଚାହୁଁଛୁ ବର୍ତ୍ତମାନ ରିଇଲେକ୍ସନ୍ ହଉ ବାଇ ଇଲେକ୍ସନ୍ ହଉ, ଏଥିରେ ଆମେ ଯେହେତୁ ହଁ ହଁ ଦୁଇ ଜଣ ବାଇ ଇଲେକ୍ସନ୍ ହଉ, ଆମେ ସେଇଟା ଚାହୁଁଛୁ। ଆମେ 27 ତାରିଖର ଯେଉଁ ରିପୋର୍ଟ ପାଇଥିଲେ ତ ସେଇ ଅନୁସାରେ ଆମେ ହାରିଯାଇଛୁ ବୋଲି ଜାଣିଥିଲେ, କିନ୍ତୁ ତା ଆଜିକା ପେପର୍ରେ ସମାଜର ପେପର୍ରେ ସେ 2 ତାରିଖ ସମାଜ ପେପର୍ରେ ବାହାରିଛି ଯେ କବିତା ନାୟକ ଜିତିଛି। ଆମର ପ୍ରାର୍ଥୀର ନାମ ହେଉଛି କବିତା ନାୟକ, ଆଉ ବିଡ଼ିଓ କିନ୍ତୁ ଡିକ୍ଲେରେସନ୍ ଦେଲେ ଯେ ଇଏ ଶକୁନ୍ତଳା ବିଶ୍ୱାଳକୁ ପେପର୍ ମିଛ ବୋଲି ସେ କହୁଛନ୍ତି, ସେଇଟା ଇଏ ବି ଦେଇନାହାନ୍ତି ବୋଲି କହୁଛନ୍ତି। ତାହେଲେ ସେଇ ସେଇ ରିପୋର୍ଟଟା କେଉଁଠୁ ପାଇଲେ ଇଏ ସମାଜବାଲା, ସେଇଟା ପାଇଁ ଆମର ଦରକାର। ଆମେ ଅଭିଯୋଗ ଯେ ମାନେ ଆମର ସୂର୍ଯ୍ୟ ଚିହ୍ନ ହାରିଥିଲା, ତାପରେ କିସ କାର୍ ଚିହ୍ନ ଜିତିଥିଲା, ତାପରେ ଆଜିକା ପେପର୍ରେ ବାହାରିଛି ଯେ ସୂର୍ଯ୍ୟ ଚିହ୍ନ ଜିତିଛି। ଆମେ ସେଇଥିପାଇଁ ଘେରାଉ କରିଛେ ବିଡ଼ିଓକୁ, ଆଉ ଆମେ କ'ଣ ଚାହୁଁଛୁ, ଆଉ ଥରେ ଭୋଟ ହଉ ନଚେତ 5 ବର୍ଷ ପାଇଁ ବନ୍ଦ ରହୁ, ବାଲିଆ ଯିବି। ଗୁଗୁଲ୍ ମିଟ୍ ପିଡ଼ି ମ୍ୟାଡ଼ାମ୍ ନେଉଥିଲେ, ଆମ ଜେଇ ମାନେ ସବୁ ଏଇ ଜେଇ ସବୁ ଆମେ ବସିଥିଲୁ, ମେଞ୍ଚେ ଲୋକ ଆସି ଧସ୍ତାଧସ୍ତି କଲେ, ଚେୟାର ମୋତେ ଟାଣି ପକାଇଦେଲେ, ପୁରା ଧସ୍ତାଧସ୍ତି। ଅଭିଯୋଗ ତାଙ୍କର କ'ଣ, ସେ ଭୁଲ ପେପର୍ରେ ଭୁଲ କ'ଣ ଇନଫର୍ମେସନ୍ ବାହାରିଛି ମୁଁ ସେ ବିଷୟରେ କିଛି ଜାଣିନି। 2 ଦିନ ହେଲା ମୋ ଦେହ ଭଲ ନଥିଲା, ମୁଁ ଆସିନି ଅଫିସ୍କୁ ବି, ଆଉ କିଏ କ'ଣ କହିଲା ମୁଁ ସେ ବିଷୟରେ ଜାଣିନି, ଯଦି ବି କିଏ କହିଛି ମୁଁ ବି ଜାଣିନି। ମୁଁ ଲିଖିତ କି ମୁଁ କୌଣସି ମାଧ୍ୟମରେ ପେପର୍ରେ କି କାହାକୁ ବି ଦେଇନାହିଁ, ମୋତେ ଅଯଥାରେ ମୋ କଥା କହିଲି, ମୁଁ ବୁଝିବାକୁ ଯେ ମୋ କଥା ବୁଝନ୍ତୁ ଟିକେ, ମୁଁ କହୁଛି କ'ଣ ଶୁଣନ୍ତୁ, କେହି ଶୁଣିବାକୁ ବି ନାରାଜ। ତାପରେ ସ୍ତ୍ରୀ ଲୋକ ଗୁଡ଼ା ଆସି ଟଣା ଘିଚା କଲେ, ଏଇ ଚେୟାରଟା ଥିଲା ବୋଲି ମୁଁ ଚେୟାର ହୋଇକି ଓଡ଼େଇକି ରହିଲି, ତାପରେ ଏଠି ପଡ଼ିଗଲି। ଏଇଟା ବର୍ତ୍ତମାନ ଡକ୍ଟର ଟେଷ୍ଟ କଲେ ମୋର BP 180, ହାର୍ଟ ମଧ୍ୟ ବହୁତ ସ୍ପିଡ଼ ବୁଲୁଛି, ମୋ ଅବସ୍ଥା କ'ଣ ହବ ମୁଁ ବି କିଛି ବୁଝିପାରୁନି। ମୁଁ କ'ଣ ପଦକ୍ଷେପ ନେବି କହିବି କହୁନାହାନ୍ତି, ମୁଁ ତ କିଛି ଭୁଲ କରିନି କହିନାହିଁ କିଛି, ୱିଦାଉଟ୍ ଡିକ୍ଲାରେସନ୍ରେ ପେପର୍ରେ ବାହାରିବ ମୁଁ ଜାଣିବି କେମିତି।